ହାଇ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଟ୍ୟୁସନ୍ ପାଇଁ ରେଡ଼ି ହେଇସାରିବା ପରେ ମାମା ମୋତେ ସିମେଇ ଦେଲା। ମୁଁ ଅଳ୍ପ ଟିକେ ସିମେଇ ଖାଇସାରିବା ପରେ ଟ୍ୟୁସନ୍ ପାଇଁ ବାହାରି ଯାଇଥିଲି। ହେଲେ ଟ୍ୟୁସନ୍ ଯିବା ସମୟରେ ବର୍ଷା ଏତେ ଜୋରସେ ହେଲା ଯେ ମୁଁ ଜମା ବି ଯାଇପାରିଲିନି। ତ ନ ଯାଇକି ଘରେ ପାଠ ପଢ଼ିଦେଲି। ଏତେ ମୁଁ ସ୍ପିଡ଼ରେ ପାଠ ପଢ଼ୁଛି, କାସ୍ ରିଅଲ୍ରେ ବି ପଢ଼ିପାରନ୍ତି। ହେଲେ ସେଇଟା ତ ସମ୍ଭବ ନୁହେଁ। ହଉ, ଛାଡ଼ନ୍ତୁ। ତ ଆଜି ମୋର ଲଞ୍ଚରେ ଥିଲା ଭାତ, ଡାଲମା ଆଉ ଏ ଖଟା, ଭଜା, ଆଳୁ ଭର୍ତ୍ତା ଆଉ ଭଜା। ଏସବୁ ଖାଇସାରିବା ପରେ ସନ୍ଧ୍ୟାବେଳେ ମୁଁ ପଳେଇ ଆସିଥିଲି ଟିକେ ଦେଖିବା ପାଇଁ ହରିହାଟ। ଆପଣଙ୍କ ଅଞ୍ଚଳରେ ହରିହାଟକୁ କ'ଣ କହନ୍ତି, ମୋତେ ଟିକେ କହିବେ। ଏ ଟିକି ଟିକି ପିଲା କେତେ ସୁନ୍ଦର ଭାବରେ ଆକ୍ଟିଂ କରୁଥାନ୍ତି, ଦେଖିକି ତ ମନ ପୁରା ଖୁସି ହେଇଗଲା। ଇଚ୍ଛା ହିଁ ହେଉନଥିଲା ଆସିବା ପାଇଁ। ମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ହରିହାଟ ଦେଖିଲି। ତ ଆପଣମାନଙ୍କ ଏରିଆରେ କ'ଣ କୁହନ୍ତି ଆକୁ, ମୋତେ କହିବେ କମେଣ୍ଟରେ। ପୁଅ ପିଲା ରାଧା କୃଷ୍ଣ ହେଇଥିଲେ, ଏତେ ସୁନ୍ଦର ଭାବେ ନାଚୁଥିଲେ, ବଢ଼ିଆ ଲାଗୁଥିଲା ଦେଖିବା ପାଇଁ। କାହାକୁ କାହାକୁ ଭଲ ଲାଗିଲା ଏଇଟା ଦେଖିବା ପାଇଁ, ମୋତେ କମେଣ୍ଟରେ ଜଣେଇବେ। ଯେହେତୁ ରାତି 11ଟା ହେଇଯାଇଥିଲା, ତ ଆସିବାକୁ ପଡ଼ିବ ନା। ଏଇ ହନୁମାନଙ୍କୁ ଦେଖନ୍ତୁ, ଏତେ ହସ ଲାଗୁଥିଲା ଦେଖିକି, ଆମେ ତ ସମସ୍ତେ ହସି ହସିକା ଗଡ଼ି ଯାଉଥିଲୁ। ତ ରହିଲି, ଟାଟା, ବାଇ ବାଇ।